ଆଜି ଗୋଟେ ମହାନ ଦିନ, ଭାରତ ମାଟି ଯୋଡ଼େ ବରପୁତ୍ର ନେତା ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ ବ୍ରିଟିଶ ବିପକ୍ଷରେ ପ୍ରଥମେ ଆନ୍ଦୋଳନ ଡାକରା ଦେଇଥିଲେ ବୀର ସୁରେନ୍ଦ୍ର ସାଏ, ଜୀବନ ଦେଇଛନ୍ତି ସେ, ସେଥିପାଇଁ ତାଙ୍କର ଜୟନ୍ତୀ ଆଜି। ନେତା ସୁଭାଷ ଚନ୍ଦ୍ର ବୋଷ ଭାରତ ବର୍ଷର ଯୁବ ସମାଜକୁ ଏକାଠି କରି ଜର୍ମାନ ରେଗୁନ ଯାଇ ବିଦେଶ ଯାଇ ଆର୍ ବାଣି ଆର୍ମି କି ନିଶାଦ ଭବନକୁ ସୃଷ୍ଟି କରି ବିରାଟ ଶକ୍ତି ଦେଖେଇଥିଲେ ଭାରତ ବର୍ଷର ପୃଥିବୀ କି। ସେଇ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ହେଉଛି ଜୟନ୍ତୀ। ତାରି ଉପଲକ୍ଷେ କଂଗ୍ରେସ ଦଳ ତରଫରୁ ପ୍ରତିବର୍ଷ ମୂର୍ତ୍ତି ଉଠ ହବା ଦିନଠାରୁ ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ମୂର୍ତ୍ତି ପାଖରେ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ମୂର୍ତ୍ତି ପାଖରେ ଆମେ ସକାଳୁ ଯାଇ ମାଲ୍ୟାର୍ପଣ କରୁ ଜନ୍ମଦିନରେ ଏବଂ ତାଙ୍କ ମୃତ୍ୟୁରେ ମଧ୍ୟ କରୁ। ତାଙ୍କରି ଆଦର୍ଶ ଭାରତ ମାଟିରେ ପଡ଼ୁ, ଯୁବ ସମାଜ ଏକାଠି ହୁଅନ୍ତୁ, ଆହୁରି ଦେଶ ଆଗଉ, ଏକତା ବଢ଼ୁ, ଖୁବ୍ ଭଲ ହଉ। ନିହାତି ଯୁବ ସମାଜ ଶିଖିବା ଦରକାର ନିଷ୍ଠା। ସେ ଦୁଇ ଜଣଙ୍କର ନିଷ୍ଠା ଥିଲା, ବୀର ସୁରେନ୍ଦ୍ର ସାଏଙ୍କର ଥିଲା, ସୁଭାଷ ବୋଷଙ୍କର ଥିଲା। ଯୋଉ କାମ କରିବ ଦେଶକୁ ଭଲ ପାଇବ, ନିଷ୍ଠାରେ ଭଲ ପାଇବ। ସେ ନିଷ୍ଠାରେ ସେ ଲୋକଙ୍କୁ ଏକାଠି କରି ବୀର ସୁରେନ୍ଦ୍ର ସାଏ ପ୍ରଥମେ ଆନ୍ଦୋଳନ ବ୍ରିଟିଶ ବିପକ୍ଷରେ କରିଥିଲେ। ନେତା ସୁଭାଷ ଚନ୍ଦ୍ର ସାରା ଭାରତବର୍ଷ ବୁଲି ଗାନ୍ଧୀଙ୍କ ଡାକରାରେ, ଗାନ୍ଧୀ ଅହିଂସା ଏ ହିଂସା ଡାକରା ଦେଇ ଆର୍ମକୁ ସଜାଡ଼ି ଆର୍ମକୁ ରିଅର୍ଗାନାଇଜ କରି ଫୌଜ କରି ଫରେନ୍ରୁ ଅସ୍ତ୍ରଶସ୍ତ୍ର ଆଣି ନିଜ ଗୋଡ଼ରେ ଠିଆ ହୋଇଥିଲେ ସେହି ସୁଭାଷ ବୋଷ। ଆସନ୍ତୁ ଯୁବ ସମାଜ, ପାଠ ପଢ଼, କାମ କର, ଘରେ ବସନି, ମଦ ମାଂସ ନିଶା ଖାଇକରି ଉତ୍ପାତ କରନି, ଶାନ୍ତିରେ ରୁହ। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।